ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର 2025 କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଏହି ନଭେମ୍ବର ମାସରେ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏହା ବ୍ୟତୀତ ଗୁରୁ ଯେଉଁ ରାଶି ପରିବର୍ତ୍ତନ କରିସାରିଛନ୍ତି, ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତ ଏହି ନଭେମ୍ବର ମାସରେ ଆପଣଙ୍କ ସହିତ କିଛି ଖାସ୍ ହେବା ପାଇଁ ଯାଉଛି। ତ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ ଏହି ନଭେମ୍ବର 2025ରେ ଆପଣଙ୍କ ଜୀବନରେ କଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଏହି ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତ ଆସନ୍ତୁ ଜାଣିନେବା ଏହି ନଭେମ୍ବର ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି। ତେବେ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି ଗୁରୁ, ଚତୁର୍ଥ ଭାବରେ କେତୁ, ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର, ସପ୍ତମ ଭାବରେ ବୁଧ, ମଙ୍ଗଳ, ଦଶମ ଭାବରେ ରାହୁ ଏବଂ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି ଶନି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତ ବନ୍ଧୁମାନେ, ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, କାରଣ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। କିନ୍ତୁ ଆପଣଙ୍କ ପାଇଁ ଖୁସିର କଥା ହେଉଛି ଯେ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ନିଜର ସ୍ୱଗୃହରେ ଗୋଚର କରୁଛନ୍ତି ଏବଂ ବିପରୀତ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଏଠାରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁମାନେ, ବିପରୀତ ରାଜଯୋଗର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ରାଶିର ଅଧିପତି ବିପରୀତ ପରିସ୍ଥିତିରୁ ବାହାରକୁ ନେଇ ଆସିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଗୁରୁ ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ଅଛନ୍ତି, ଶୁକ୍ର ମଧ୍ୟ ନିଜର ସ୍ୱଗୃହରେ ଉଚ୍ଚସ୍ଥ ଅଛନ୍ତି, ଶନି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ତ ଯଦି ଆମେ ସବୁ ଦିଗରୁ ଦେଖିବା, ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ସମସ୍ୟା ଦେଖାଦେବ ନାହିଁ। ଏମିତିକି ଯଦି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତ ସେହି ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏହି ନଭେମ୍ବର ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କିନ୍ତୁ ଯେହେତୁ ମଙ୍ଗଳ ଏବଂ ବୁଧଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ତ ଆପଣଙ୍କର ଟିକେ ଛୋଟ ମୋଟ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର କେନ୍ଦ୍ରରେ, ଅର୍ଥାତ୍ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି। ବୁଧଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ବୁଧ ହେଉଛନ୍ତି ବୁଦ୍ଧିର କାରକ ଗ୍ରହ। ଗୁରୁଙ୍କର ଦୃଷ୍ଟି ମଧ୍ୟ ବୁଧଙ୍କ ଉପରେ ରହୁଛି। ତ ଶିକ୍ଷା କ୍ଷେତ୍ର ଏହି ନଭେମ୍ବର ମାସରେ ଆପଣଙ୍କର ବହୁତ ଭଲ ରହିବ। ଯଦି ଏହି ନଭେମ୍ବର ମାସରେ ଆପଣ କିଛି ଆଡମିସନ ନେବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ। ତେବେ ବନ୍ଧୁମାନେ, 23 ନଭେମ୍ବରକୁ ବୁଧ ବକ୍ରି ହୋଇ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ। ତ ସେତେବେଳେ ଯେଉଁ ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। କାରଣ ବୁଧ ଷଷ୍ଠ ଭାବରେ ରହି ଦ୍ୱାଦଶ ଭାବକୁ ଦେଖିବେ। ଦ୍ୱାଦଶ ଭାବଟି ହୋଇଥାଏ ଦୂରର ଭାବ, ବିଦେଶର ଭାବ। 23 ନଭେମ୍ବର ପରେ ଆପଣ ଆପଣଙ୍କର ପାଠ ପଢାକୁ ନେଇକି ଦୂରଯାତ୍ରା କରିପାରନ୍ତି। କିଛି ଆପଣଙ୍କର ଏମିତି ଏକ୍ଜାମ ମଧ୍ୟ ହୋଇପାରେ, ଯାହା ଆପଣଙ୍କର ରହିବା ସ୍ଥାନ ଠାରୁ ଦୂରରେ ହୋଇପାରେ। ତ ଶିକ୍ଷା ଦୃଷ୍ଟିରୁ ମଧ୍ୟ ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିବା, ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ ରାଶିର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତେବେ 23 ନଭେମ୍ବରକୁ ବୁଧ ବକ୍ରି ହୋଇ ଆପଣଙ୍କର ଷଷ୍ଠ ଭାବକୁ ଆସିଯିବେ। 23 ନଭେମ୍ବର ଠାରୁ ଶୁକ୍ର ଏବଂ ବୁଧ ଗୋଟିଏ ସ୍ଥାନରେ ଗୋଚର କରିବେ। ତ 23 ନଭେମ୍ବର ପରଠାରୁ ଆପଣଙ୍କର ପ୍ରେମ ଜୀବନ ପାଇଁ ଶୁଭ ସମୟ ଆସିଯିବ। ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଥିଲା, ଆପଣଙ୍କ ମଧ୍ୟରେ ଯାହା ବି କିଛି ମନାନ୍ତର ମତାନ୍ତର ଚାଲିଥିଲା, ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେ ସବୁ ଦୂର ହୋଇଯିବ। 23 ନଭେମ୍ବର ପୂର୍ବରୁ ବୁଧ ଏବଂ ଶୁକ୍ରଙ୍କର 1-12ର କନେକ୍ସନ ବନୁଛି। ତେଣୁ 23 ନଭେମ୍ବର ପୂର୍ବରୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ମିସ୍ କମ୍ୟୁନିକେସନ ହୋଇପାରେ। ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା, ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ନିଜର ସ୍ୱଗୃହରେ ସପ୍ତମ ଭାବରେ ଗୋଚର କରୁଛନ୍ତି। ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ରୁଚକ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ଯେବେ ବି କୌଣସି ଗ୍ରହ ନିଜର ସ୍ୱଗୃହରେ ଗୋଚର କରିଥାନ୍ତି, ତ ନିଶ୍ଚିତ ଭାବରେ ସେ ସେଠାରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ତ ବହୁତ ଭଲ ରହିବ, ଏହା ସହିତ ଆପଣଙ୍କ ଜୀବନ ସାଥୀଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ଆପଣ ଗ୍ରୋଥ ଦେଖିବାକୁ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସପୋର୍ଟ କରିବେ, ଆପଣ ମଧ୍ୟ ଆପଣଙ୍କର ପାର୍ଟନରକୁ ସପୋର୍ଟ କରିବେ। ଯଦି ଆପଣଙ୍କର ଜୀବନ ସାଥୀ କୌଣସି କାମ ପାଇଁ ପ୍ଲାନିଂ କରୁଥିଲେ, କିଛି ଡିସିସନ ନେବା ପାଇଁ ଚାହୁଁଥିଲେ, ତ ସମୟ ତାଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ନିଶ୍ଚିତ ଭାବରେ ସେ ସେଥିରେ ଆଗକୁ ବଢିବା ଉଚିତ। କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ବହୁତ ଆକ୍ଟିଭ ଅଛନ୍ତି। ତେଣୁ ସେଥିରେ ନିଶ୍ଚିତ ଭାବରେ ତାକୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ଯେହେତୁ ଆପଣଙ୍କର ନବମ ଭାବର ଅଧିପତି ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏହି ନଭେମ୍ବର ମାସରେ ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ବିନା କିଛି ଦ୍ୱିଧାରେ, ବିନା କିଛି ଚିନ୍ତାରେ ଆପଣ ତାହା କରିପାରିବେ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ଏହି ନଭେମ୍ବର ମାସରେ ଆପଣ କିଛି ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି। ନୂତନ ଯାନବାହନ କିଣାକିଣି କରିପାରନ୍ତି। ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ କିଛି ଇନଭେଷ୍ଟମେଣ୍ଟ କରିଥିଲେ, ତ ସେଥିରୁ ଆପଣଙ୍କୁ ବଡ଼ ଧନ ଲାଭ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା, ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ଶନି ଅଟନ୍ତି। ତ ଶନି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ତ ନିଶ୍ଚିତ ଭାବରେ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ଏହି ନଭେମ୍ବର ମାସରେ ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ ଏବଂ ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ସେମାନଙ୍କୁ ପ୍ରମୋସନ ମିଳିବାର ମଧ୍ୟ ଅଧିକ ସମ୍ଭାବନା ରହୁଛି। ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସିନିୟର ଏବଂ ବସ୍ଙ୍କର ସପୋର୍ଟ ମିଳିବ। 27 ନଭେମ୍ବରକୁ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତ 27 ନଭେମ୍ବର ଠାରୁ ଆପଣଙ୍କ ପାଇଁ ଅଧିକ ଶୁଭ ସମୟ ଆରମ୍ଭ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର କ୍ୟାରିୟରରେ ଆପଣ ବେଟରମେଣ୍ଟ ଦେଖିବାକୁ ପାଇବେ। ବନ୍ଧୁମାନେ, ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି। ତ ଯେବେଠାରୁ ରାହୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ହାର୍ଡୱାର୍କ ଠାରୁ ଅଧିକ ସ୍ମାର୍ଟ ୱାର୍କ କରୁଥିବେ। ରାହୁ ଯେବେ ବି ଦଶମ ଭାବରେ ଗୋଚର କରିଥାନ୍ତି, ତ ନିଶ୍ଚିତ ଭାବରେ ସେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ଆଣିଥାନ୍ତି। ତ କିଛି ମାସ ଧରି ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିଥିବ। ଯଦି ନ ଆସିଛି, ତ ଖୁବ୍ ଶୀଘ୍ର ଆପଣଙ୍କର କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାହୁ ଯେହେତୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ତ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଏନର୍ଜେଟିକ ମଧ୍ୟ ରହିବେ, କିନ୍ତୁ ଆପଣ ଟିକେ ତରବରିଆ ମଧ୍ୟ ହେବେ। ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ କମ୍ ରହିପାରେ। କିନ୍ତୁ ଯାହା ବି ହେଉ, କ୍ୟାରିୟର ଆପଣଙ୍କର ଏହି ନଭେମ୍ବର ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ କିପରି ରହିବ ଏହି ନଭେମ୍ବର 2025ରେ। ତ ବିଜନେସ କଥା ଯଦି କହିବା, ତ ବିଜନେସ ଆପଣଙ୍କର ନଭେମ୍ବର ମାସରେ ସର୍ବଶ୍ରେଷ୍ଠ ରହିବ। ବିଜନେସରେ ଆପଣ ଗ୍ରୋଥ ଦେଖିବାକୁ ପାଇବେ, ଆପଣ ପ୍ରଫିଟ ଦେଖିବାକୁ ପାଇବେ, କାରଣ ଆପଣଙ୍କର ସପ୍ତମ ଭାବରେ ବୁଧ ଗୋଚର କରୁଛନ୍ତି। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ସପ୍ତମ ଭାବରେ ହିଁ ଗୋଚର କରୁଛନ୍ତି। ତେଣୁ ସବୁ ଦିଗରୁ ଆପଣଙ୍କୁ ବିଜନେସରେ ପ୍ରଫିଟ ମିଳିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣ ନିଜର ବିଜନେସକୁ ଆଗକୁ ବଢାଇ ପାରନ୍ତି। ଯଦି ଆପଣ ପାର୍ଟନରସିପ ବିଜନେସ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।